ପାଠ ପଢ଼ିବା ପରେ ପ୍ରାୟତଃ ଅନେକ ଯୁବକ ଯୁବତୀ ଏମିତି ଅଛନ୍ତି ଯେଉଁମାନେ କି ଚାକିରି ଖୋଜିଥାନ୍ତି, କିନ୍ତୁ ସେମାନେ ନିଜେ ମଧ୍ୟ ଜାଣନ୍ତି ନାହିଁ କି ସେମାନେ ଯେଉଁ ଚାକିରି କରିବେ କେଉଁ ଫିଲ୍ଡରେ ଚାକିରି କରିବେ, କେଉଁଠି କ'ଣ କରିବେ, ଆଜି ପର୍ଯ୍ୟନ୍ତ ସେମାନେ ଜାଣନ୍ତି ବି ନାହିଁ। କେବଳ ସେମାନଙ୍କର ଗୋଟେ ମାତ୍ର ଇଚ୍ଛା ଥାଏ କି ମୁଁ ଗୋଟେ ଚାକିରି କରିବି। ଆରେ ସେ ଚାକିରିର ଅର୍ଥ ତ ଚାକର, ତ କେଉଁ କ୍ଷେତ୍ରରେ ତୁମେ ଚାକର ହେବାକୁ ଚାହୁଁଛ? ସଂସାରରେ ତ ବହୁତ ଗୁଡ଼ାଏ ଫିଲ୍ଡ ଅଛି, ପୁଣି ସେ ଫିଲ୍ଡକୁ ନେଇକି ତୁମ ପାଖରେ କ'ଣ ସେତିକି ଯୋଗ୍ୟତା ଅଛି କି ନାହିଁ ତା ଉପରେ କାହାର ନଜର ଥାଏ ନାହିଁ, ତା ଉପରେ କେହି ବି ପରଖନ୍ତି ନାହିଁ। ଆଉ ଏମିତି ବି କିଛି କିଛି ପିଲା ଅଛନ୍ତି ଯେଉଁମାନେ କି ପର୍ଟିକୁଲାର ଜାଣନ୍ତି ମୁଁ ଡକ୍ଟରଟେ ହେବି କି ଇଞ୍ଜିନିୟରଟେ ହେବି କି ପୋଲିସ ହେବି କି ଆର୍ମି ହେବି କି ଆଉ କ'ଣ ହେବି, ଆଉ ତା ଉପରେ ପର୍ଟିକୁଲାର ସେମାନେ କାମ କରିଚାଲନ୍ତି, ଆଉ ସମୟର କ୍ରମେ ସେମାନଙ୍କୁ ସଫଳତା ଜରୁର ମିଳିଥାଏ। ଆଉ ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ସଫଳତା ପାଇନାହାନ୍ତି ସେମାନଙ୍କର ଗୋଟିଏ ମାତ୍ର ଭୁଲ ହେଉଛି ଆଜି ପର୍ଯ୍ୟନ୍ତ ସେମାନେ ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି କି କେଉଁ ଫିଲ୍ଡରେ ସେମାନେ କାମ କରିବେ ବୋଲି। ତ ସେ ଫିଲ୍ଡକୁ ଆପଣମାନେ ବାଛିବେ କେମିତି, କେମିତି ଜାଣିବେ କି କେଉଁ ଫିଲ୍ଡ ପାଇଁ ଆପଣ ଆସିଛନ୍ତି ବା କେଉଁ ଫିଲ୍ଡ ପାଇଁ ଆପଣଙ୍କ ବଡି ଭିତରେ ନଲେଜ୍ ଅଛି, ଆପଣମାନେ ଜାଣନ୍ତି ନାହିଁ। ବେଳେବେଳେ ଏମିତି ଭୁଲ ହୁଏ କି ଆପଣମାନେ କିଛି ଦିନ ରନିଂ କଲେ, କିଛି ଦିନ ଏକ୍ସରସାଇଜ୍ କରିଦେଲେ, ଆପଣମାନେ ମନେ ମନେ ଭାବିବେ କି ମୁଁ ଡିଫେନ୍ସ ଲାଇନ୍ରେ ଯିବି। କିଛି ଦିନ କଲେ, କିଛି ଦିନ ଉତ୍ସାହର ସହିତ କଲେ, ତାପରେ ପୁଣି ଆପଣଙ୍କ ମନ ବିଗିଡ଼ିଗଲା, ପୁଣି ବାହାରିକି ଆସିଲେ। ପୁଣି କିଛି ଦିନ ଆପଣମାନେ କ'ଣ କଲେ କି ଆପଣମାନେ ପ୍ରାକ୍ଟିସ୍ କଲେ, ଜିକେ ବହି ଆଣିକି ପଢ଼ିଲେ, କିମ୍ବା ଆପଣମାନେ ପ୍ରାକ୍ଟିସ୍ କଲେ କ'ଣ କରେ ରେଲୱେ ଫେଲୱେ ପକାଇବା ପାଇଁ ଆପଣମାନେ ପ୍ରାକ୍ଟିସ୍ ଚଲେଇଲେ, ପୁଣି ସେଥିରେ ଗୋଟେ ଟାଇମ୍ ଫେଲ୍ ହେଇଗଲେ, ପୁଣି ତାକୁ ମିସ୍ କରିଦେଲେ। ଗୋଟିଏ କଥା ମୁଁ କହି ରଖିବି, 50 ଜାଗାରେ 50 ପ୍ରକାର ଆପଣମାନେ ଚେଷ୍ଟା କରି କରି ଫେଲ୍ ହେବେ, କାହିଁକିନା ଆପଣ ଏପର୍ଯ୍ୟନ୍ତ ବି ଜାଣିନାହାନ୍ତି କି ପ୍ରତିଟି ଜିନିଷରେ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ 0ରୁ 100 ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼ିବ। ଆଉ ଯେଉଁଦିନ 100 ହେବ ସେଇଟା ହିଁ ଆପଣଙ୍କୁ ଲାଗିବ କି ସେଇଟା ସକ୍ସେସଫୁଲ୍ ବୋଲି। ଆଉ ଯେଉଁଦିନ ଆପଣ ଷ୍ଟାର୍ଟ କରିବେ ସେଇଟା ତ 0 ହିଁ ହେବ। ତ ଆପଣ ଯଦି ଷ୍ଟାର୍ଟିଂ କରିଥିଲେ ଡିଫେନ୍ସ ଲାଇନ୍ରେ, ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଫେଲ୍ ହେଲେ, ଏହାର ଅର୍ଥ ହେଉଛି ସେଇଟା ଆପଣଙ୍କର 0 ଥିଲା, ତାହେଲେ ଆହୁରି ଆଉ ଅନେକ କିଛି ଜିନିଷ ବାକି ଅଛି। ତାମାନେ ଆପଣ ଜଷ୍ଟ ତ ଷ୍ଟାର୍ଟ ହିଁ କରିଛନ୍ତି, ତ 100 ପର୍ଯ୍ୟନ୍ତ ଆପଣ ପହଞ୍ଚି ବି ନାହାନ୍ତି, ତାହେଲେ ଆପଣମାନେ ସକ୍ସେସ୍ ହେବେ କେମିତି? ଏଇମିତି ଛୋଟ ଛୋଟ ଭୁଲ ପାଇଁ ଆଜି ଆମର ଓଡ଼ିଶାରେ ବେକାରୀ ସମସ୍ୟା ବହୁତ ମାତ୍ରାରେ ବଢ଼ି ଚାଲିଛି। ଆଉ ଗୋଟେ କଥା କହି ରଖିବି କି ଏଥିରେ କାହାର ଭୁଲ ଅଛି, କାହାର କ'ଣ ଅଛି, ଆମେ ସେସବୁ ବିଷୟରେ ମୁଣ୍ଡ ନ ପୂରେଇକି ଯଥାଶୀଘ୍ର ନିଜ ନିଜର କ୍ୟାଟାଗୋରୀକୁ ଆପଣମାନେ ବାଛି ନିଅନ୍ତୁ। ଆପଣମାନେ କେଉଁ ଫିଲ୍ଡରେ କାମ କରିବାକୁ ଚାହୁଁଛନ୍ତି, ଚାହେ ଆପଣ ଦୋକାନ କରନ୍ତୁ, ବଜାର କରନ୍ତୁ, ସୋସିଆଲ ମିଡ଼ିଆରେ କାମ କରନ୍ତୁ, ଏମିତି ଅନେକ ଗୁଡ଼ିଏ ଲିଷ୍ଟ ଅଛି, ଅନେକ ଗୁଡ଼ିଏ ଲିଷ୍ଟ। ଖାଲି ଯେ ଚାକିରି କରିବା ସେଇଟା ବଡ଼ ଜିନିଷ ନୁହେଁ। ଯଦି ଆପଣ ଚାକିରି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଚାକିରି କରନ୍ତୁ, ଯଦି ଚାକିରି ପାଇଁ ଇଚ୍ଛୁକ ନାହାନ୍ତି ଆଉ ହଜାର ପ୍ରକାର ଫିଲ୍ଡ ମଧ୍ୟ ଅଛି, ସେ ଫିଲ୍ଡରେ ବି ଆପଣମାନେ ଟ୍ରାଏ କରିପାରିବେ। ସୋ ନିଜର ଲକ୍ଷ୍ୟକୁ ଯେତେବେଳେ ଆପଣମାନେ ସ୍ଥିର କରୁଛନ୍ତି ତା ପୂର୍ବରୁ ନିଶ୍ଚିତ ରୂପରେ ଆପଣମାନେ ଧ୍ୟାନ ଦିଅନ୍ତୁ କି ସେଇ ଲକ୍ଷ୍ୟ ପାଇଁ କ'ଣ ଆପଣମାନେ ଯୋଗ୍ୟ ଅଛନ୍ତି। ଯଦି ଯୋଗ୍ୟ ନାହାନ୍ତି ତ କେଉଁ କେଉଁ ଜିନିଷ ଆପଣଙ୍କର କମି ଆସୁଛି ତା'ର ନୋଟ୍ ଗୋଟେ ତିଆରି କରନ୍ତୁ, ଆଉ ସେ ଜିନିଷକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସମୟ ଆସିବ ଆପଣଙ୍କୁ ସଫଳତା ଜରୁର ମିଳିପାରିବ। ନମସ୍କାର।